ସନ୍ଧ୍ୟା ହେଉଥିଲା। କେଉଁଠାରେ ତ ଅନ୍ଧାର ତ କେଉଁଠାରେ ଧୀରେ ଧୀରେ ମଳିନ ହୋଇଯାଇଥିବା ଆଲୁଅ ଦେଖାଯାଉଥିଲା। ଏଇ ଧୂଆଁଳିଆ ଆଲୁଅରେ ବରଗଛଟିଏ ମଧ୍ୟ ଠିଆ ହୋଇଥିଲା। ଗଛର ଗୋଟିଏ କୋଟରରୁ ବାଦୁଡ଼ିଟିଏ ଆସି ଶାଖାରେ ବସିଲା। କିଛି ସମୟ ପରେ ଗୋଟିଏ ସାରି ଆସି ମଧ୍ୟ ସେଇଠି ବସିଲା ଏବଂ ତାକୁ କହିଲା, ଭାଇ ବାଦୁଡ଼ି, ତୁମେ ସକାଳର ସୂର୍ଯ୍ୟ ଦେଖିଲ? ଆଜି ସୂର୍ଯ୍ୟୋଦୟ କେତେ ମନୋରମ ହୋଇଥିଲା। ବାଦୁଡ଼ି ସବୁବେଳେ ଅନ୍ଧାରରେ ରହୁଥିଲା। ଆଲୁଅ ବିଷୟରେ ସେ କିଛି ଜାଣିନଥିଲା। ସେଥିପାଇଁ ସେ ଆଶ୍ଚର୍ଯ୍ୟରେ କହିଲା, ସୂର୍ଯ୍ୟୋଦୟ କ'ଣ? ସାରି ତାକୁ ବୁଝେଇ କହିଲା, ରାତିର ଅନ୍ଧାର ଯେତେବେଳେ ସୂର୍ଯ୍ୟଙ୍କ ଆଲୁଅରେ ହଜିଯାଏ ତ ତାକୁ ସୂର୍ଯ୍ୟୋଦୟ କହନ୍ତି। ସାରି ବୁଝାଇବା ପରେ ମଧ୍ୟ ବାଦୁଡ଼ି ସୂର୍ଯ୍ୟୋଦୟ ସମ୍ବନ୍ଧରେ କିଛି ଅନୁମାନ କରିପାରିଲା ନାହିଁ। ସାରିର ଅସୁବିଧା ଜାଣିପାରି ସେଠି ପାଖରେ ବସିଥିବା ଶୁଆ ସାରିକୁ କହିଲା, ଭଉଣୀ ସାରି, ବାଦୁଡ଼ି ନିଜ ଜୀବନ ଅନ୍ଧାରରେ ହିଁ ବିତେଇଛି। ସେଥିପାଇଁ ଆଲୁଅ ବିଷୟରେ ସେ କିଛି ଜାଣିନାହିଁ। ଅଧିକାଂଶ ଲୋକ ମଧ୍ୟ ନିଜ ଜୀବନକୁ ଏପରି ସଙ୍କୁଚିତ ଦୃଷ୍ଟିକୋଣରେ ବିତେଇ ଦିଅନ୍ତି ଏବଂ ସେମାନେ ଯାହା ଦେଖିପାରନ୍ତି ନାହିଁ ତାକୁ ମୂଳରୁ ଅସ୍ୱୀକାର କରିଦିଅନ୍ତି। ଜୀବନ ଅନ୍ୟ କିଛି ନୁହେଁ, ଭିନ୍ନ ଭିନ୍ନ ଦୃଷ୍ଟିକୋଣର ସମନ୍ୱୟ ହିଁ ଅଟେ।